আরে এটি কোন সবু জীবজন্তু একাঠি হইছন্তি? হ্যাঁ কোন চালিছি সেটি? যাই দেখে সেঠারে বোধে খাদ্য জিনিস আছে। ইহা কহি রাবণ রাক্ষস জঙ্গল ভিতরকু গলা ও সেঠারে পৌঁছি দেখিলা কিছু জীবজন্তু লুগা ধরে ঠিয়া হইছন্তি ও কিয়ে গোটিয়ে লুগা ভিতর জোরে চিৎকার করুছি। সে শুনশান রাস্তারে গিয়ে বিজায় সে দুই ভূত ভেষ বদলাই সে রাস্তারে ঠিয়া হুয়ন্তি ও রাস্তারে লোকমানঙ্কু লিপি মাগি সেমানঙ্কু মারি খাই দিয়ন্তি। জঙ্গু ডরি যাই সেঠু পড়াই যাউথুলা হঠাৎ দ্বিতীয় রাক্ষস তার অশলীর উপরে পরিণত হই চঙ্গু ঘোড়া গাড়ি আগরে ঠিয়া হই গলা। বহুত দিন তলর কথা, থয়ে এক জঙ্গলকু গোটিয়ে পিসাচিনী লুনা গাড়িরে বসে আসিলা। হঠাৎ পিসাচিনীটি গোটিয়ে গছ মূলরে অটকি যাই সেঠারে বিশ্রাম নেলা ও মনে মনে ভাবিলা, আরে আজি কাহিকে তো শোনাতি মোরা বকবরি বড়ি চলিছি আখো পাখরে কেহি বি তো শোনাতি। পিসাচিনী এহা কহিছি কি নাই হঠাৎ দেখিলা গোটিয়ে ভালো দূরর চালি চালি আসুছি। পিসাচিনী ভালুকু দেখি বহুত খুশি হই গলা ও মনে মনে চিন্তা কলা, আরে বাহ কৌ কৌ শিকার মো পাখুকু আসুছি যাউচি গোটিয়ে কাম করিবি যাউচি এ লুনারে পশি যিবি ভালু নিশ্চিত এ লুনাকু দেখি আসিব। এহা কহি পিসাচিনী সে লুনা ভিতরে পশি গলা। ঠিক সেই সময়ে ভালুর নজর সে লুনা উপরে পড়িলা। ভালু লুনা গাড়িকে দেখি বহুত খুশি হই গলা ও দৌড়ি দৌড়ি সে লুনা গাড়ি পাখকু গলা। আরে আরে এ লুনা গাড়ি কৌঠু আসিলা? এ গাড়িটা তো বড়িয়া দুষিছি, যা হেউ এ লুনা গাড়িটা দাউচি নেই যিবি, লুনা গাড়ি চলিবাকু বহুত মজা আসিব। এহা কহি ভালু সে লুনা গাড়িরে বসি জঙ্গল ভিতরকু গলা। হেলে ভালু জানি নথিলা যে সে লুনা গাড়ি ভিতরে গোটিয়ে পিসাচিনী অছি। ভালু জঙ্গলরে পৌঁছি মাঙ্কড় পাখকু যাই কহিলা, মাঙ্কড় ভাই তম দেহ খারাপ শুনি মু তুম পাখকু ধাই আসিলি, তোমার কোন হয়েছি ভাই কুহ মু মেডিসিন দেই দেবি বহুত শীঘ্র ভালো হয়ে যাব। আরে ভালু ভাই না মতে খালি ঠু প্রবল জ্বর বসে উঠি পারুনি মুন্ড খালি বুলাই দৌছি তুমি যেতে শীঘ্র পারুছ মতে ভালো করে দিও। মাঙ্কড় এহা কহু কহু হঠাৎ তার নজর সে লুনা গাড়ি উপরে পড়িলা। লুনা গাড়িকে দেখি মাঙ্কড় কহিলা, আরে ভালু ভাই না এ লুনা গাড়িটি কাহার তুমি কোথা আনিল গাড়িকু? আরে মাঙ্কড় ভাই এটা মু শহর যাই কিনিকি আনিছি, তুমি সে কথা ছাড় নিও এ বটিকাটা খাই দেব অত ঘন্টারে তোমার জ্বর ভালো হয়ে যাব। এহা শুনি মাঙ্কড় সে বটিকাটিকু খাই দেলা। এ সবু ঘটনা পিসাচিনী দেখুথুলা। ঠিক সেই সময়রে পিসাচিনী চিন্তা কলা, আরে বা এ ভালু ভিতরে যদি পশি যিবি কেহি বি জানি পাইবেনি সমস্তকু মারি খাইবি, প্রথমে এ মাঙ্কড়কু খাইবি আউ এ জঙ্গলরে রাজ করিবি। এহা ভাবি পিসাচিনী সে ভালু ভিতরে পশি গলা। ঠিক সেই সময়রে ভালুর আখি লাল হই গলা ও সে গোটিয়ে হিংস্র জন্তু পরিগর্জন করি মাঙ্কড় বেককু ধরি পকাইলা। এহা দেখি মাঙ্কড় চিলাই চিলাই কহিলা, আরে ভালু ভাই না তোমার কোয়াই গলা মতে ছাড়ি দিও মু তোমার কি দোষ করেছি ছাড়ি দিও মতে দয়া করো মতে। মাঙ্কড় এইপরি ছটপট হই ভালুকু গুহারি কলা। হেলে সে পিসাচি ভালু মাঙ্কড়র কোনসি গুহারি শুনিলা নাহি, সেইঠারে হি সে মাঙ্কড়কু মারি খাই দেলা ও সে লুনাকু ধরি সেঠারু চালি গলা। কিছু সময় পরে রাতি হেলা সে মরি যাইথিবা মাঙ্কড়টি গোটিয়ে রাক্ষসরে পরিণত হই গলা ও সে জঙ্গল সারা সে পিসাচি ভালুকু খোঁজিবাকু লাগিলা। রাক্ষস যাও যাও দেখিলা পিসাচিনী সে লুনারে বসি জঙ্গল শেষকু যাউছি ও তার লুনা গাড়িরে গোটিয়ে মেঢাকু মারি বাঁধি দেই ঘোষাড়ি ঘোষাড়ি নেই যাউছি। এহা দেখি রাক্ষস সে পিসাচিনীর লুনা পছে পছে গলা ও কিছু বাট গলা পরে পিসাচিনী গোটিয়ে ভঙ্গা কুড়িয়া পাখরে রহি গলা।
ଓ ସେ ମଲା ମେଣ୍ଢାକୁ ଘୋଷାଡ଼ି ଘୋଷାଡ଼ି ସେ କୁଡ଼ିଆ ଭିତରକୁ ଗଲା। ଏହା ଦେଖି ରାକ୍ଷସ ଚୁପଚାପ ଯାଇ ସେ କୁଡ଼ିଆରେ ଥିବା ଝରକାରେ ଅନାଇ ରହିଲା। ଠିକ ସେହି ସମୟରେ ସେ କୁଡ଼ିଆ ଭିତରେ ଗୋଟିଏ ମହାରାକ୍ଷସ ଗର୍ଜନ କରୁଥିଲା। ପିଶାଚିନୀ ସେ ମହାରାକ୍ଷସ ପାଖକୁ ଯାଇ କହିଲା, ହଇଟି ତୁମ ଲାଗି ଗୋଟିଏ ମଲା ମେଣ୍ଢା ଆଣିଛି, ନିଅ ଏ ମେଣ୍ଢା ଶରୀରରେ ପଶି ଯାଅ, ମୁଁ ଭାଲୁ ବେଶରେ ଯାଇ ଶିକାର କରିବି, ଆଉ ତୁମେ ଏ ମେଣ୍ଢା ବେଶରେ ଯାଇ ଶିକାର କରିବ, ବହୁତ ମଜା ଆସିବ। ଏହା କହି ପିଶାଚିନୀ ଓ ମହାରାକ୍ଷସ ଭେଷ ବଦଳାଇ ସେ ଲୁନା ଗାଡ଼ିରେ ଜଙ୍ଗଲ ଭିତରକୁ ଗଲେ। ଏଣେ ମାଙ୍କଡ଼ ରାକ୍ଷସ ଏସବୁ ଦେଖି ସବୁ ବୁଝିଗଲା। ସେ ମଧ୍ୟ ଗୋଟିଏ ମାଙ୍କଡ଼ ଭେଷରେ ପରିଣତ ହୋଇ ଜଙ୍ଗଲର ସମସ୍ତ ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ଏକତ୍ରିତ କରି କହିଲା, ଭାଇମାନେ ତୁମମାନଙ୍କୁ ସତର୍କ କରିବାକୁ ଆସିଛି, ଏ ଜଙ୍ଗଲକୁ ଦୁଇଟି ଭୂତ ପଶି ଆସିଛନ୍ତି, ସେମାନେ ଭେଷ ବଦଳାଇ ଲୁନା ଗାଡ଼ିରେ ବୁଲୁଛନ୍ତି, ଜଣେ ଭାଲୁ ଭେଷ ଧାରଣ କରିଛି ଆଉ ଜଣେ ମେଣ୍ଢା ଭେଷ ଧାରଣ କରିଛି, ବୁଝିଲ? ତେଣୁ ତୁମେମାନେ ସେମାନଙ୍କ ପାଖକୁ ଯିବନି, ନିଜ ନିଜ ଘରେ ରହିବ। ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେହି ସମୟରେ ଗୋଟିଏ ହରିଣ କହିଲା, କଣ କହୁଛ ମାଙ୍କର ଭାଇ, ତୁମ ମୁଣ୍ଡ କୋଉଠି ମାଡ ହୋଇଯାଇଛି କି? ସେ ଭାଲୁ ପରା ଆମ ଜଙ୍ଗଲର ବୈଦ, ଯାହାର ବି ଦେହ ଖରାପ ହୁଏ ସେ ଭାଲୁ ମେଡିସିନ ଦେଇ ଭଲ କରିଦିଏ, ତମ କଥା ଆମେ କଣ ପାଇଁ ଶୁଣିବୁ, ତୁମେ କଣ ଆମକୁ ବଞ୍ଚାଇ ଦ? ଚାଲରେ ଭାଇମାନେ, ମାଙ୍କର କଥାରେ କିଛି ବି ଦାମ ନାହିଁ। ଏହା କହି ହରିଣ ଓ ସମସ୍ତ ଜୀବଜନ୍ତୁ ସେଠାରୁ ପଳାଇ ଗଲେ। କିନ୍ତୁ ମାଙ୍କଡ଼ ରାକ୍ଷସ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ପାଇଁ ବହୁତ ଚିନ୍ତାରେ ଥିଲା, ତେଣୁ ସେ ଚିନ୍ତା କଲା, ଆରେ ମୋତେ ହିଁ ଏମାନଙ୍କୁ ରକ୍ଷା କରିବାକୁ ପଡିବ, ଆଉ ଏ ପିଶାଚିନୀ ମହାରାକ୍ଷସକୁ ପାନ ଦେବାକୁ ପଡିବ। ଏହା କହି ମାଙ୍କଡ଼ ରାକ୍ଷସ ରାତି ହବା ଯାଏ ଅପେକ୍ଷା କଲା ଓ ସେ ରାତି ସାରା ଜଙ୍ଗଲରେ ବୁଲି ବୁଲି ସେ ପିଶାଚିନୀ ଓ ମହାରାକ୍ଷସର ଆସିବା ବାଟକୁ ଚାହିଁ ରହିଲା। କିଛି ସମୟ ପରେ ସେ ପିଶାଚିନୀ ଓ ମହାରାକ୍ଷସ ଲୁନା ଧରି ଜଙ୍ଗଲ ଭିତରକୁ ଆସିଲେ। ହଠାତ୍ ପିଶାଚିନୀ ହରିଣକୁ ଗଛ ମୂଳରେ ଶୋଇଥିବାର ଦେଖି ତାର ଲୁନାକୁ ସେଠାରେ ରଖିଲା ଓ ସେ ହରିଣକୁ ଉଠାଇ କହିଲା, ହେ ହରିଣ, ଆରେ ଉଠୁ, ଦେଖ ଆମେ ତତେ ନେବାକୁ ଆସିଛୁ, ଆମ ଲୁନାରେ ବସାଇ ଆମ ଘରକୁ ନେଇଯିବୁ, ଆରେ ଉଠ। ପିଶାଚିନୀର କଥା ଶୁଣି ହରିଣର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ଗୋଟିଏ ପିଶାଚିନୀ ଓ ରାକ୍ଷସ ତା ପାଖରେ ଠିଆ ହୋଇଛନ୍ତି। ସେ ବହୁତ ଡରିଗଲା ଓ ସେଠାରୁ ଖସି ଯିବାକୁ ଚିନ୍ତା କଲା। କିନ୍ତୁ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ଲୁନାରେ ବସାଇ ତାଙ୍କ ଘରକୁ ନେଇଗଲେ। ଏସବୁ ମାଙ୍କଡ଼ ରାକ୍ଷସ ଲୁଚିକି ଦେଖୁଥିଲା ଓ ସେ ମଧ୍ୟ ସେମାନଙ୍କ ପଛେ ପଛେ ଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ନିଜ ଘରକୁ ନେଇଗଲେ ଓ ବାନ୍ଧିକି ପକାଇ ଦେଲେ। ଠିକ ସେହି ସମୟରେ ପିଶାଚିନୀ ମହାରାକ୍ଷସକୁ କହିଲା, ହଲ୍କି ଜଣକ ପାଇଁ ଭୋଜନ ହେଇଗଲା, ଚାଲ ଆଉ କାହାକୁ ଗୋଟିଏ ଶିକାର କରି ଆଣିବା, ତାପରେ ଯାଇ ମିଶିକି ଖାଇବା। ଏହା କହି ପିଶାଚିନୀ ଓ ମହାରାକ୍ଷସ ଲୁନାରେ ବସି ଜଙ୍ଗଲକୁ ପଳାଇ ଗଲେ। ଠିକ ସେହି ସମୟରେ ମାଙ୍କଡ଼ ରାକ୍ଷସ ସେଠାରେ ପହଞ୍ଚିଲା ଓ ସେ ହରିଣକୁ ଉଦ୍ଧାର କରି ତାକୁ ତା ସହ ଜଙ୍ଗଲ ଭିତରକୁ ନେଇଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ଗୋଟିଏ ଶିଆଳକୁ ଧରି ଆଣୁଥିଲେ। ଠିକ ସେହି ସମୟରେ ସେ ମାଙ୍କଡ଼ ରାକ୍ଷସ ତାଙ୍କ ଲୁନା ଆଗରେ ଠିଆ ହୋଇଗଲା ଓ ସେ ଲୁନା ଗାଡ଼ିକୁ ନିଜ ଗୋଡ଼ରେ ଗୋଟିଏ ଧକ୍କା ମାରିଲା। ପିଶାଚିନୀ ଓ ମହାରାକ୍ଷସ ଲୁନାରୁ କଚାଡ଼ି ହୋଇ ତଳେ ପଡ଼ିଗଲେ। ମାଙ୍କଡ଼ ରାକ୍ଷସ ରାଗି ଯାଇ ସେମାନଙ୍କୁ କହିଲା, ଏ ପିଶାଚିନୀ, ତୁ ମତେ ମାରିକି ଖାଇଲୁ, ମୋ ଜୀବନ ନେଇଗଲୁ, ତୋରେ ଅତ୍ୟାଚାର ଆଜି ଶେଷ ହୋଇଯିବ, ତତେ ମୁଁ ଧ୍ୱଂସ କରିଦେବି। ଏହା କହି ମାଙ୍କଡ଼ ରାକ୍ଷସ ସେ ଲୁନାକୁ ଟେକି ଦେଲା ଓ ସେ ପିଶାଚିନୀ ମହାରାକ୍ଷସ ଉପରେ ଚଢ଼ିଯାଇ ସେ ଲୁନାକୁ ସେମାନଙ୍କ ମୁଣ୍ଡରେ ପକାଇ ଛେଚି ଦେଲା। ସେଇଠାରେ ହିଁ ପିଶାଚିନୀ ଓ ମହାରାକ୍ଷସ ଧ୍ୱଂସ ହୋଇଗଲେ ଓ ସେ ଲୁନା ଗାଡ଼ି ଭାଙ୍ଗି ଚୁରୁମାର ହୋଇଗଲା। ପିଶାଚିନୀ ମଲା ପରେ ଭାଲୁ ମେଣ୍ଢା ଓ ମାଙ୍କଡ଼ ପୁଣି ଥରେ ଜୀବନ ପାଇଲେ। ସେଇ ଦିନ ଠାରୁ ସେମାନେ ଜଙ୍ଗଲରେ ପିଶାଚିନୀ ମିଶି ମତେ ମାରିଦେବେ।
ଥରେ ଚଙ୍ଗୁ ନାମକ ଗୋଟିଏ ଲୋକ ତାର ଘୋଡ଼ା ଗାଡ଼ି ଚଲାଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେଦିନ ଶୀତ ଦିନ ହୋଇଥିବାରୁ ଶୀଘ୍ର ସନ୍ଧ୍ୟା ହୋଇଗଲା। ଘୋଡ଼ା ଗାଡ଼ିକି କିଛି ବାଟ ଗଲା ପରେ ଏକ ନିଛାଟିଆ ରାସ୍ତା ପଡ଼ିଲା। ହଠାତ୍ ଚଙ୍ଗୁ ଦେଖିଲା ଆଗରେ ଦୁଇ ପତି ପତ୍ନୀ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ସେ ଦୁଇ ପତି ପତ୍ନୀ ନୂଆ ବିବାହ କଲା ପରି ଦେଖାଯାଉଥିଲେ। ସେମାନଙ୍କୁ ଦେଖି ଚଙ୍ଗୁ ସେମାନଙ୍କ ପାଖକୁ ଗଲା ଓ କହିଲା, ଆରେ ଭାଇ, ଏ ଅନ୍ଧାରିଆ ନିଛାଟିଆ ଜାଗାରେ ତୁମେ ଦୁଇଜଣ କଣ କରୁଛ? ଏଠି ଠିଆ ହବାଟା ତୁମ ଦୁଇ ଜଣଙ୍କ ପାଇଁ ବିପଦଜନକ, ତେଣୁ ଡେରି ନ କରି ମୋ ଘୋଡ଼ା ଗାଡ଼ିରେ ବସି ପଡ଼। ରାତି ହବା ପୂର୍ବରୁ ଆମକୁ ଏ ଜଙ୍ଗଲରୁ ବାହାରିବାକୁ ପଡ଼ିବ। ହଠାତ୍ ଚଙ୍ଗୁର କଥା ଶୁଣି ଦୁଇ ପତି ପତ୍ନୀ ସେ ଘୋଡ଼ା ଗାଡ଼ିରେ ବସିଗଲେ ଓ ଚଙ୍ଗୁ ତାର ଘୋଡ଼ା ଗାଡ଼ିକୁ ଚଲେଇବାକୁ ଲାଗିଲା। କିଛି ବାଟ ଗଲା ପରେ ରାତି ହୋଇଗଲା। ଚାରିଆଡ଼େ କୁହୁଡ଼ି ହୋଇଯାଇଥିବାରୁ ଚଙ୍ଗୁକୁ ଆଉ ରାସ୍ତା ଦୁଶୁନଥିଲା। ଠିକ୍ ସେଇ ସମୟରେ ଚଙ୍ଗୁ ସେମାନଙ୍କୁ କହିଲା, ଆରେ ଭାଇ, ଅନ୍ଧାର ତ ହୋଇଗଲା, ଆଉ ଯୋଉ କୁହୁଡ଼ି ପଡୁଛି ରାସ୍ତା ଆଉ ଦେଖାଯାଉ ନାହିଁ। ମୋତେ ଯାହା ଲାଗୁଛି ଆଉ ଆଗକୁ ଯାଇ ହବନି। ଗୋଟିଏ କାମ କରିବା, ଚାଲ ଚାଲ ଏ ଗଛ ମୂଳରେ ରହିଯିବା, କାଲି ସକାଳ ହେଲା ଯିବା। ଚଙ୍ଗୁ ଏହା କହିବା ପରେ ସେ ଦୁଇ ପତି ପତ୍ନୀ ଚଙ୍ଗୁର କଥାର କିଛି ବି ଉତ୍ତର ଦେଲେ ନାହିଁ। ଚଙ୍ଗୁ ସେମାନଙ୍କ ନିରବତା ଦେଖି ତା ମନରେ ଭୟ ଆସିଲା, ତେଣୁ ସେ ପଛକୁ ବୁଲି ଦେଖିଲା। ହଠାତ୍ ଦେଖିଲା ସେ ଘୋଡ଼ା ଗାଡ଼ି ଭିତରେ କେହି ବି ନାହାନ୍ତି। ଚଙ୍ଗୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ କଣ କରିବ କିଛି ବି ବୁଝିପାରୁନଥିଲା। ଚଙ୍ଗୁ ଜାଣିନଥିଲା ଯେ ସେ ଦୁଇ ପତି ପତ୍ନୀ ମଣିଷ ନୁହନ୍ତି, ସେମାନେ ଦୁଇଟି ଭୂତ। ସେ ଶୁନଶାନ ରାସ୍ତାରେ ଯିଏ ବି ଯାଏ ସେ ଦୁଇ ଭୂତ ଭେଷ ବଦଳାଇ ସେ ରାସ୍ତାରେ ଠିଆ ହୁଅନ୍ତି ଓ ରାସ୍ତାରେ ଲୋକମାନଙ୍କୁ ଲିପି ମାଗି ସେମାନଙ୍କୁ ମାରି ଖାଇ ଦିଅନ୍ତି। ଚଙ୍ଗୁ ଡରି ଯାଇ ସେଠୁ ପଳାଇ ଯାଉଥିଲା। ହଠାତ୍ ଦ୍ୱିତୀୟ ରାକ୍ଷସ ତାର ଅସଲି ରୂପରେ ପରିଣତ ହୋଇ ଚଙ୍ଗୁ ଘୋଡ଼ା ଗାଡ଼ି ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା, ପଳେଇବୁ? ଆରେ ଏତେ ଶୀଘ୍ର ପଳେଇବୁ? ଆରେ ଆମ ହାବୁଡ଼ରେ ପଡ଼ିଛୁ ମାନେ ଏତେ ସହଜରେ ଯାଇପାରିବୁନି। ରାକ୍ଷସ ଏହା କହିଛି କି ନାହିଁ, ସେ ଘୋଡ଼ା ଗାଡ଼ି ଭିତରୁ ସେ ପିଶାଚିନି ବାହାରିଲା ଓ ଚଙ୍ଗୁର ବେକକୁ ଧରି ପକାଇଲା ଓ ଦୁଇ ଭୂତ ମିଶି ଚଙ୍ଗୁକୁ ସେ ଘୋଡ଼ା ଗାଡ଼ି ପଛ ପଟରେ ବାନ୍ଧିଦେଲେ। ତାପରେ ରାକ୍ଷସ ଓ ପିଶାଚିନି ସେ ଘୋଡ଼ା ଗାଡ଼ିକୁ ଚଲେଇବାକୁ ଲାଗିଲେ। ବିଚରା ଚଙ୍ଗୁ ଚିତ୍କାର କରି ସମସ୍ତଙ୍କୁ ଡାକୁଥିଲା, ହେଲେ କେହି ବି ତାର ଡାକ ଶୁଣି ପାରୁନଥିଲେ। ଆରେ ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ମରିଗଲି ମରିଗଲି, ହେ ଭଗବାନ, ମୁଁ ତ ଏବେ ମରିବାକୁ ଚାହୁଁନି, ହେଲେ ଦୁଇ ଭୂତ ମୋତେ ମାରିଦେବେ। ଆରେ ଭୂତ ଭାଇନା, ମୋତେ ଛାଡ଼ି ଦିଅ, ମୋ ଘରେ ମୋ ବୁଢ଼ୀ ମାଆଟିଏ ଅଛି, ଆଉ ମୋର ଗୋଟିଏ ପୁଅ ଅଛି, ଯଦି ମୁଁ ମରିଯିବି ସେମାନେ ଅନାଥ ହୋଇଯିବେ, ଛାଡ଼ି ଦିଅ ମୋତେ। ଚଙ୍ଗୁ କାନ୍ଦି କାନ୍ଦି ସେ ଭୂତ ଦୁଇ ଜଣ ପାଖରେ ବହୁତ ଗୁହାରି କଲା, ହେଲେ ସେମାନେ ତା କଥା ଶୁଣିଲେ ନାହିଁ। ଚଙ୍ଗୁକୁ ବାନ୍ଧି ଦେଇ ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ସବୁ ଘଟଣା ଭାଲୁ ଲୁଚିକି ଦେଖୁଥିଲା। ଭାଲୁ ଚଙ୍ଗୁର ଏଭଳି ଅବସ୍ଥା ଦେଖି ତା ମନରେ ଦୟା ଆସିଲା, ତେଣୁ ସେ ଚଙ୍ଗୁକୁ ରକ୍ଷା କରିବା ପାଇଁ ଘୋଡ଼ା ଗାଡ଼ି ପଛେ ପଛେ ଗଲା। ବାଟ ଗଲା ପରେ ଦୁଇ ଭୂତ ସେ ଶଗଡ଼ ଗାଡ଼ିକୁ ଗୋଟିଏ ପୋଖରୀ ପାଖରେ ରଖିଦେଲେ। ପୋଖରୀ କୂଳରେ ଗୋଟିଏ ଗଛ ଥିଲା, ସେ ଗଛ ଉପରେ ଦୁଇ ଭୂତର ଘର ଥିଲା। ସେତେବେଳକୁ ଚଙ୍ଗୁ ବେହୋସ ଅବସ୍ଥାରେ ଥାଏ। ଠିକ୍ ସେଇ ସମୟରେ ଭାଲୁ ଏକ ବୁଦା ମୂଳରେ ଲୁଚି ସେମାନଙ୍କୁ ଦୂରରୁ ଦେଖୁଥିଲା ଓ ଭାଲୁ ଚଙ୍ଗୁକୁ ବେହୋସ ଅବସ୍ଥାରେ ଦେଖି ମନେ ମନେ ଭାବିଲା, ଆରେ ଯାହା ଲାଗୁଛି ରାକ୍ଷସ ପିଶାଚିନି ଏ ମଣିଷଟାକୁ ମାରିଦେବେ, ମୋତେ ଗୋଟିଏ କିଛି କରିବାକୁ ପଡିବ, ମୁଁ ତ ଏମାନଙ୍କୁ ଏକୁଟିଆ ପାରିବି ନାହିଁ, ଗୋଟିଏ କାମ କରିବି, ଯାଉଛି ଚଣ୍ଡାଳ ବାବାକୁ ଡାକିବି, ସେ ନିଶ୍ଚିତ ଏମାନଙ୍କୁ ଉଚିତ ଶିକ୍ଷା ଦେବେ। ଏହା କହି ଭାଲୁ ସେ ଜଙ୍ଗଲରେ ରହୁଥିବା ଚଣ୍ଡାଳ ବାବା ପାଖକୁ ଗଲା। ସେ ଚଣ୍ଡାଳ ବାବା ଜଣେ ସାଧାରଣ ବାବା ନଥିଲେ,
ସେ ବହୁତ ଶକ୍ତିର ଅଧିକାରୀ ଥିଲେ। ଚଣ୍ଡାଳ ବାବା ଗୋଟିଏ ପଥର ଉପରେ ବସି ତପସ୍ୟା କରୁଥାନ୍ତି। ଠିକ୍ ସେଇ ସମୟରେ ଭାଲୁ ଆସି ସେଠାରେ ପହଞ୍ଚିଲା ଓ ସେ ଚଣ୍ଡାଳ ବାବାକୁ କହିଲା, ଚଣ୍ଡାଳ ବାବାଙ୍କର ଜୟ ହେଉ। ଚଣ୍ଡାଳ ବାବା, ଆମ ଜଙ୍ଗଲରେ ଦୁଇଟି ଭୂତ ଅଛନ୍ତି, ସେମାନେ ଆମ ସମସ୍ତଙ୍କର ବହୁତ କ୍ଷତି କରୁଛନ୍ତି। ଏବେ ସେ ଭୂତ ଦୁଇ ଜଣ ଗୋଟିଏ ନିରୀହ ଘୋଡ଼ାବାଲାକୁ ମାରି ଖାଇବାକୁ ଯାଉଛନ୍ତି, ତେଣୁ ତୁମେ ମୋ ସହିତ ଜଲ୍ଦି ଆସ, ନହେଲେ ସେ ଭୂତ ଦୁଇ ଜଣ ଆମ ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କୁ ମାରି ଖାଇଯିବେ। ଚଣ୍ଡାଳ ବାବା ଭାଲୁର କଥା ଶୁଣି ବହୁତ ରାଗିଗଲା ଓ ଭାଲୁ ପଛେ ପଛେ ସେମାନଙ୍କ ପାଖକୁ ଗଲା। ସେ ପିସାକିନୋ ରାକ୍ଷସ ସେ ଘୋଡ଼ାବାଲାକୁ ଗଛରେ ଓଲଟା ଟଙ୍ଗେଇ ଦେଇଥାନ୍ତି। ଗୋଟିଏ ଦାଢୁଆ ଖଣ୍ଡା ଧରି ତାର ବେକକୁ କାଟିବାକୁ ଯାଉଥିଲା। ଠିକ୍ ସେଇ ସମୟରେ ଚଣ୍ଡାଳ ବାବା ଓ ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଚଣ୍ଡାଳ ବାବା ତାଙ୍କର ଶକ୍ତି ସାହାଯ୍ୟରେ ସେ ପିସାଟିର ଖଣ୍ଡାକୁ ତାଠୁ ନେଇ ଆସିଲେ। ଏହା ଦେଖି ରାକ୍ଷସ ସେ ଚଣ୍ଡାଳ ବାବାକୁ ରାଗିକି କହିଲା, ଏ ବୁଢ଼ା, ତୋର ଏତେ ସାହସ, ଆମ ଶିକାର ଉପରେ ନଜର ପକଉଛୁ, ଛାଡ଼ିବିନି ଛାଡ଼ିବିନି ତତେ। ଏହା କହି ରାକ୍ଷସ ତାର ଶକ୍ତିକୁ ଚଣ୍ଡାଳ ବାବାକୁ ଦେଖାଇଲା ଓ ତା ଶକ୍ତି ବଳରେ ଚଣ୍ଡାଳ ବାବାକୁ ସେଇଠାରେ ବାନ୍ଧି ଦେଲା। ସେଇ ସମୟରେ ଚଣ୍ଡାଳ ବାବା ବହୁତ ରାଗିଗଲେ ଓ ତାଙ୍କର ଉଗ୍ର ରୂପ ଦେଖାଇଲେ। ସେ ଏକ ବିଶାଳ ଜନ୍ତୁରେ ପରିଣତ ହୋଇ ସେ ରାକ୍ଷସକୁ ସେଇଠାରେ ମାରିଦେଲେ। ରାକ୍ଷସ ମରିଯିବାର ଦେଖି ପିସାଚିନି ସେ ଜନ୍ତୁ ଉପରକୁ ଡେଇଁଲା ଓ ତାର ବଡ଼ ବଡ଼ ଦାନ୍ତରେ ସେ ଜନ୍ତୁର ଶରୀରକୁ କାମୁଡ଼ିବାକୁ ଲାଗିଲା। ହେଲେ ସେ ଜନ୍ତୁର କିଛି ବି ହେଲା ନାହିଁ। ସେଇଠାରେ ସେ ଜନ୍ତୁ ପିସାଚିନିକୁ ତଳେ ପକାଇଦେଲା ଓ ତାର ବଡ଼ ବଡ଼ ନଖରେ ପିସାଚିନିର ପେଟକୁ ଚିରିଦେଲା। ସେହିଦିନଠୁ ଦୁଇ ଭୂତଙ୍କର ଅନ୍ତ ହେଲା ଓ ସେ ବାବା ଭେଷରେ ଥିବା ଜନ୍ତୁ ସେଠାରୁ ଶୂନ୍ୟ ହୋଇଗଲା। ଏହା ଦେଖି ଚଙ୍ଗୁ ଭାଲୁକୁ ଧନ୍ୟବାଦ ଦେଲା ଓ ସେଠାରୁ ତା ଘୋଡ଼ା ଗାଡ଼ି ଧରି ପଳାଇ ଆସିଲା। ବହୁତ ଦିନ ତଳର କଥା, ଥରେ ଏକ ଜଙ୍ଗଲରେ ଗୋଟିଏ ରାବଣ ରାକ୍ଷସ ରହୁଥିଲା। ରାବଣ ରାକ୍ଷସ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଥରେ ରାବଣ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଦେଖିଲା ଜଙ୍ଗଲରେ କିଛି ପଶୁପକ୍ଷୀ ଏକାଠି ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖି ରାବଣ ରାକ୍ଷସ ମନି ମନି ଭାବିଲା, ଆରେ ଏଠି କଣ ସବୁ ଜୀବଜନ୍ତୁ ଏକାଠି ହୋଇଛନ୍ତି, କଣ ଚାଲିଛି ସେଠି, ଯାଇ ଦେଖେ, ସେଠାରେ ବୋଧେ ଖାଦ୍ୟ ଜିନିଷ ଅଛି। ଏହା କହି ରାବଣ ରାକ୍ଷସ ଜଙ୍ଗଲ ଭିତରକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା କିଛି ଜୀବଜନ୍ତୁ ଲୁଗା ଧରି ଠିଆ ହୋଇଛନ୍ତି ଓ କିଏ ଗୋଟିଏ ଲୁଗା ଭିତରୁ ଜୋରେ ଚିତ୍କାର କରୁଛି। ହଠାତ୍ ରାକ୍ଷସ ହସି ହସି କହିଲା, ଆରେ ଏଠି କଣ ଚାଲିଛି, କିଏ ଏତେ ଜୋରେ ଚିତ୍କାର କରୁଛି, ଦେଖିବା ଦେଖିବା ଦେଖିବା, ଏ ଲୁଗା ତଳେ କିଏ ଅଛି। ରାବଣ ରାକ୍ଷସର କଥା ଶୁଣି ହଠାତ୍ ସେଠାରେ ଥିବା ଗୋଟିଏ ମାଙ୍କଡ଼ କହିଲା, ମହାରାଜ କ୍ଷମା କରିବେ, ଏ ଲୁଗା ଭିତରେ ଗୋଟିଏ ମେଣ୍ଢା ତାର ସନ୍ତାନକୁ ଜନ୍ମ ଦେଉଛି, ତାକୁ ଜୋରେ କଷ୍ଟ ହଉଥିବାରୁ ସେ ଜୋରେ ଚିତ୍କାର କରୁଛି। ମାଙ୍କଡ଼ର କଥା ଶୁଣି ରାବଣ ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେ ମେଣ୍ଢା ଛୁଆର କୋଳିଆ ମାଂସ ଖାଇବାକୁ ଇଚ୍ଛା କଲା। ଆରେ ବା, ଏ ତ ବହୁତ ଭଲ କଥା, ଆଜି ମଜା ଆସିଗଲା, ସେ ମେଣ୍ଢା ଛୁଆକୁ ମୁଁ ମାରି ଖାଇବି, ଦେଖିବା କୋଳିଆ ମେଣ୍ଢା ମାଂସ ଖାଇଲେ କେମିତି ଲାଗିବ। ରାବଣ ରାକ୍ଷସର କଥା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ସମସ୍ତେ ଜାଣିଗଲେ ଯେ ରାକ୍ଷସ ଭୋକରେ ଅଛି, ଏବେ ଯାହାକୁ ଚାହିଁବ
ତାକୁ ମାରି ଖାଇବ। ତେଣୁ ସମସ୍ତେ ଡରି ଯାଇ ଲୁଗାକୁ ଛାଡ଼ି କିଏ କୁଆଡ଼େ ଦୌଡ଼ି ପଳାଇ ଗଲେ। ଏଣେ ମେଣ୍ଢା ଜୋରରେ ଯନ୍ତ୍ରଣା ପାଉଥିଲା। ଠିକ୍ ସେହି ସମୟରେ ମେଣ୍ଢା ରାକ୍ଷସକୁ କହିଲା, ହେ ରାକ୍ଷସ, ମୋତେ ମାରି ଖାଇ ଦିଅ, ହେଲେ ମୋ ଛୁଆକୁ ଛାଡ଼ି ଦିଅ। ଦୟାକରି ରାକ୍ଷସ, ଦୟାକରି, ଦୟାକରି। ମେଣ୍ଢା ମା ରାବଣ ରାକ୍ଷସର ଗୋଡ଼ ଧରି ଭୋ ଭୋ ହୋଇ କାନ୍ଦିଲା। ହେଲେ ସେ ଦୁଷ୍ଟ ରାକ୍ଷସ ମେଣ୍ଢାର କଥାକୁ ଟିକେ ବି ଶୁଣିଲା ନାହିଁ। ରାକ୍ଷସ ମେଣ୍ଢାର ପେଟରୁ ତାର ଛୁଆକୁ ବାହାର କରିଦେଲା ଓ ସେଇଠାରେ ହିଁ କଞ୍ଚା ଖାଇଦେଲା। ଠିକ୍ ସେଇ ସମୟରେ ଗୋଟିଏ ଭାଲୁ ତାର ଟ୍ରକ୍ ଚଲାଇ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଭାଲୁ ଦେଖିଲା ଗୋଟିଏ ମେଣ୍ଢା ବେହୋସ ହୋଇ ରାସ୍ତା ଉପରେ ପଡ଼ିଛି। ଭାଲୁ ଡେରି ନକରି ସେ ମେଣ୍ଢା ମା ପାଖକୁ ଗଲା ଓ ତାକୁ ଉଠାଇ ତାର ଟ୍ରକ୍ରେ ନିଜ ଘରକୁ ନେଇଗଲା। କିଛି ସମୟ ପରେ ମେଣ୍ଢାର ହୋସ ଆସିଲା ଓ ମେଣ୍ଢା ସେ ଭାଲୁ ଟ୍ରକ୍ ବାଲାକୁ ସେ ରାବଣ ରାକ୍ଷସ ବିଷୟରେ ସବୁ କଥା କହିଲା, ଯେ କେମିତି ରାବଣ ରାକ୍ଷସ ତାର ଛୁଆକୁ ମାରି ଖାଇଯାଇଥିଲା। ହଠାତ୍ ମେଣ୍ଢାର କଥା ଶୁଣି ଭାଲୁ ଟ୍ରକ୍ ବାଲା ସେ ରାବଣ ରାକ୍ଷସ ଉପରେ ବହୁତ ରାଗିଗଲା ଓ ସେ ମେଣ୍ଢାକୁ କହିଲା, ଆଚ୍ଛା ଠିକ୍ ଅଛି ମେଣ୍ଢା ଭଉଣୀ, ତୁମେ ଜମାରୁ ଡରନି, ଏବେ ତୁମେ ପୁରା ସୁରକ୍ଷିତରେ ଅଛ। ସେ ରାବଣ ରାକ୍ଷସକୁ ମୁଁ ଉଚିତ ଶିକ୍ଷା ଦେବି, ତୁମେ ଜମାରୁ ଡରନି। ଭାଲୁ ଏହା କହି ଗୋଟିଏ ଉପାୟ ଚିନ୍ତା କଲା, ଆରେ ଏ ରାବଣ ରାକ୍ଷସକୁ ପାନେ ଦବାକୁ ପଡ଼ିବ, ଯାଉଛି ଗୋଟିଏ କାମ କରିବି, ବେଶ ବଦଳାଇ ସେ ଦୁଷ୍ଟ ରାବଣକୁ ବିବାହ କରିବି, ଆଉ ତାପରେ ତାର ଏମିତି ଅବସ୍ଥା କରିବି ସେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବନି। ଭାଲୁ ଏହା କହି ଗୋଟିଏ ସୁନ୍ଦରୀ ପିଶାଚିନିରେ ପରିଣତ ହୋଇଗଲା ଓ ରାତିରେ ତାର ଟ୍ରକ୍କୁ ଚଲାଇ ସେ ଦୁଷ୍ଟ ରାବଣ ଗୁମ୍ଫା ପାଖକୁ ଗଲା ଓ ଗୁମ୍ଫା ପାଖରେ ପହଞ୍ଚି ଜୋରେ ହର୍ନ ବଜେଇବାକୁ ଲାଗିଲା। ଠିକ୍ ସେହି ସମୟରେ ଟ୍ରକ୍ର ହର୍ନର ଆବାଜ ଶୁଣି ରାବଣ ରାକ୍ଷସର ନିଦ ଭାଙ୍ଗିଗଲା ଓ ରାକ୍ଷସ ଉଠି ବହୁତ ରାଗିଗଲା, ଆରେ କିଏ ସେ ଦୁଷ୍ଟ ମୋ ନିଦ ଭାଙ୍ଗିଦେଲା, ତାର ଏତେ ସାହସ, ମୋ ଗୁମ୍ଫା ପାଖକୁ ଆସି ମତେ ଜଗାଉଛି, ଆଜି ତାକୁ ପଞ୍ଚା ଚୋବେଇବି। ଏହା କହି ରାକ୍ଷସ ଗୁମ୍ଫାରୁ ବାହାରିଲା ଓ ଦେଖିଲା ଗୋଟିଏ ଟ୍ରକ୍ ଗାଡ଼ି ତାର ଗୁମ୍ଫା ଆଗରେ ଅଛି ଓ ଏକ ପିଶାଚିନି ସେ ଟ୍ରକ୍ ଉପରେ ବସି କାନ୍ଦୁଛି। ପିଶାଚିନିକୁ ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଓ ଟ୍ରକ୍ ପାଖକୁ ଯାଇ ପିଶାଚିନିକୁ କହିଲା, ଏ ପିଶାଚିନି, ଏଠି କଣ ପାଇଁ କାନ୍ଦୁଛୁ, ତୋର କଣ ହୋଇଛି? ପିଶାଚିନିର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା, ଆରେ ଏତେ ସୁନ୍ଦରୀ ପିଶାଚିନିକୁ କୋଉ ମୂର୍ଖ ରାକ୍ଷସ ଛାଡ଼ି ଚାଲିଗଲା, ଯାଉଛି ଗୋଟିଏ କାମ କରିବି, ଏ ପିଶାଚିନିକୁ ବିବାହ କରିବି, ଆଉ ୟାକୁ ମୋ ଘରର ରାଣୀ କରିବି। ଏହା ଭାବି ରାକ୍ଷସ ସେ ପିଶାଚିନି ରୂପରେ ଥିବା ଭାଲୁକୁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ସକାଳ ହେଲା, ହଠାତ୍ ରାକ୍ଷସ ପିଶାଚିନିକୁ କହିଲା, ପିଶାଚିନି, ତମ ଟ୍ରକ୍ ଚାବିଟା ଟିକେ ଦିଅ, ମୋ ପାଖରେ ଥିବା ପାହାଡ଼କୁ ଯିବି, ଆଉ ଆମ ବାହାଘର ପାଇଁ ଆବଶ୍ୟକ ଜିନିଷ ପତ୍ର ନେଇକି ଆସିବି। ପିଶାଚିନି ରାକ୍ଷସର କଥା ଶୁଣି ତାର ଟ୍ରକ୍ ଚାବିକୁ ଦେଲା। ରାକ୍ଷସ ଖୁସି ହୋଇ ଚାବି ନେଇ ଚାଲିଗଲା। ଏଣେ ପିଶାଚିନି ଭାଲୁ ମନେ ମନେ ବହୁତ ଖୁସି ଥିଲା। ଆଜି ତୁ ସେ ପାହାଡ଼ରୁ ଖସିକି ମରିବୁ।
পিসাচিনী ভালু এহা কহি মনে মনে হসিবাকু লাগিলা। এনে রাক্ষস ট্রক চলাই পাহাড় উপরকু চালি গলা। ও পাহাড়রে থিবা গড়ানিলে ট্রককু গড়ৌ গড়ৌ ব্রেক মারিবাকু লাগিলা। হেলে ট্রকর ব্রেক আউ ধরিলা নাহি। হঠাৎ রাক্ষস সে ট্রক সহ গড়ি গড়ি পাহাড় উপরু তলে পড়িলা। সেইটারেই ট্রক ভাঙ্গি চুরুমার হইগলা। ও রাবণ রাক্ষসর অন্ত হেলা।